ନମସ୍କାର ଦର୍ଶକ ବନ୍ଧୁ, ଜେ ଆର୍ ୟୁନିଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣମା ଭତ୍ତା ବୃଦ୍ଧିକି ନେଇକିନା। ଦେଖନ୍ତୁ, ମୋହନ ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବଜେଟ୍ ଉପସ୍ଥାପନ କରିବା ସମୟରେ କହିଥିଲେ ଯେ ଭତ୍ତା ବୃଦ୍ଧି ହେଲା। ହେଲେ କେଉଁମାନଙ୍କର ଭତ୍ତା ବୃଦ୍ଧି ହେଲା? ଏଇ ଓଡ଼ିଶାରେ ଅନେକ ପ୍ରକାର ଭତ୍ତାଧାରୀ ଅଛନ୍ତି, ଯେଉଁମାନଙ୍କ ମଧ୍ୟରେ କଳାକାର ଭତ୍ତାଧାରୀ ଅଛନ୍ତି, ଅଟଳ ପେନ୍ସନ୍ ଭତ୍ତାଧାରୀ ଅଛନ୍ତି, ମଧୁବାବୁ ପେନ୍ସନ୍ ଭତ୍ତାଧାରୀ ଅଛନ୍ତି, ବିଧବା ଭତ୍ତାଧାରୀ ଅଛନ୍ତି। ଏହିପରି ଅନେକ ଭତ୍ତାଧାରୀ ଅଛନ୍ତି। କେଉଁମାନଙ୍କର ଭତ୍ତା ବୃଦ୍ଧି ହେଲା, ଯାହା 1000 ଟଙ୍କାରୁ 3500 ଟଙ୍କା ହେଲା, ତାହା ନେଇ ସୂଚନା ଦେଇଥିଲେ ପରେ ଯାହା ବୃଦ୍ଧ ଓ ପେନ୍ସନ୍ଧାରୀଙ୍କ ମଧ୍ୟରେ ଏକ ମର୍ମାହତ ସୃଷ୍ଟି କରିଅଛି। ଆସନ୍ତୁ ଜାଣିବା କେଉଁମାନଙ୍କର ପେନ୍ସନ୍ ବୃଦ୍ଧି ହୋଇଅଛି ଓ କେଉଁମାନଙ୍କର ପେନ୍ସନ୍ ବୃଦ୍ଧି ହୋଇପାରିଲା ନାହିଁ। ଆସନ୍ତୁ ସେ ସମସ୍ତ ବିଷୟରେ ଜାଣିନେବା। ଦେଖନ୍ତୁ, 3500 ଟଙ୍କା କେବଳ ଯେଉଁ ବ୍ୟକ୍ତିମାନେ 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବେ, ସେମାନଙ୍କୁ ହିଁ 3500 ଟଙ୍କା ଭତ୍ତା ପ୍ରତି ମାସରେ ମିଳିବ। ତା ସହିତ ଦେଖନ୍ତୁ, ଯେଉଁମାନେ 80% ବିକଳାଙ୍ଗ ହୋଇଥିବେ, ଯେଉଁମାନଙ୍କ ପାଖରେ 80% ବିକଳାଙ୍ଗ ହୋଇଥିବାର ପ୍ରମାଣପତ୍ର ଥିବ ବା 80% ବିକଳାଙ୍ଗ ହୋଇଥିବାର ବିକଳାଙ୍ଗ ଭତ୍ତା ଯେଉଁମାନେ ପାଉଥିବେ, ସେମାନେ ହିଁ ଏଇ 3500 ଟଙ୍କା ପାଇବେ। ତାହେଲେ ଏଇ 3500 ଟଙ୍କାଟି ଆଉ ଅନ୍ୟମାନେ ପାଇବେ ନାହିଁ। ଯେପରିକି ବିଧବା, ମଧୁବାବୁ ପେନ୍ସନ୍ ଭତ୍ତାଧାରୀ, ଯେଉଁମାନଙ୍କର 60ରୁ 60 ବର୍ଷ ହୋଇଥିବ ଓ ଯେଉଁମାନେ ଅଟଳ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବ ଓ 60 ବର୍ଷ ହୋଇଥିବ, ସେମାନଙ୍କୁ 3500 ଟଙ୍କା ମିଳିବ ନାହିଁ। ଆଗାମୀ ଯେଉଁ ନବୀନ ପଟ୍ଟନାୟକ ଡିକ୍ଲେୟାର କରିଥିଲେ ନିର୍ବାଚନ ପୂର୍ବରୁ 1000 ଟଙ୍କା, ସେଇ ହିଁ 1000 ଟଙ୍କା ହିଁ ମିଳିବ। ଏନେଇ ବୃଦ୍ଧମାନଙ୍କ ମନରେ ଗୁଡ଼ିଏ ଦୁଃଖ ପ୍ରକାଶ ହୋଇଛି ଯେ ସରକାର ଜଣେମାନଙ୍କର 3500 ଟଙ୍କା କରିଥିବା ବେଳେ ଅନ୍ୟମାନଙ୍କୁ 1000 ଟଙ୍କା ହୋଇଛି। ଏନେଇ ସରକାରଙ୍କ ମଧ୍ୟରେ ସେମାନେ ଦୁଃଖ ଉପସ୍ଥାପନ କରିଛନ୍ତି, ଯାହାଫଳରେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ପାଖରେ ସେମାନେ ଅଭିଯୋଗ ଆପଣମାନଙ୍କୁ ଶୁଣିବା ଆରମ୍ଭ କରିଦେଲେଣି। ତ ମୋର ମଧ୍ୟ କହିବାର ମତ ଯେ ବୃଦ୍ଧମାନଙ୍କର ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କର 3000 ବା ବିଧବାମାନଙ୍କର 3000 ଟଙ୍କା କରିବାର ଥିଲା ଓ ଯେଉଁ ବ୍ୟକ୍ତିମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଥିଲେ, ସେମାନଙ୍କୁ 35,000 କରିବାର ଥିଲା, ଠିକ୍ ହେଇଥାନ୍ତା। ଆପଣମାନଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ତା ସହିତ ଯେଉଁମାନେ ଏଇ 3500 ଟଙ୍କା ପାଇବେ, ଆଗକୁ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ହୋଇସାରିଲେଣି, ସେମାନଙ୍କର ଏଇ ପେନ୍ସନ୍ ଯୋଜନାଟି କେବେଠାରୁ ଲାଗୁ ହେବ ବା ଏଇ 80% ଯେଉଁ ବିକଳାଙ୍ଗ ରହିଛନ୍ତି ବା 80% ବୃଦ୍ଧ ଯେଉଁମାନଙ୍କ ରହିଛନ୍ତି, ସେମାନେ ଭତ୍ତା ଏଇ 3500 ଟଙ୍କା କେବେଠାରୁ ଛିନିବେ ବା ନିଜ ହାତରେ ପାଇପାରିବେ ବା ବ୍ୟାଙ୍କ ଖାତାରେ ପାଇପାରିବେ? ତା ଦେଖନ୍ତୁ, ଏହି ମୋହନ ସରକାର ବିଭିନ୍ନ କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି ଯେ ସେମାନେ 100 ଦିନରେ ହିଁ ଏହି କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପୂର୍ଣ୍ଣ କରିବେ ବା ଇସ୍ତାହାରରେ ଜାରି କରିଥିବା, ତାଙ୍କର ଇସ୍ତାହାରରେ ଜାରି କରିଥିବା ଯେଉଁ କହିଥିଲେ ଯେ 100 ଦିନ ମଧ୍ୟରେ ଆମେ ସମସ୍ତ କାର୍ଯ୍ୟ କରିବୁ, ଏହି ସୂଚନା ଅନୁସାରେ ନିଶ୍ଚିତ ଭାବେ 100 ଦିନରେ ଲାଗୁ ହେବ। ଅର୍ଥାତ୍ ସେପ୍ଟେମ୍ବର ବା ନୂଆଖାଇ ପାଖାପାଖି ଆପଣମାନଙ୍କର 3500 ଟଙ୍କା ଭତ୍ତା ପାଇପାରିବେ। ସେହିପରି 60% ପାଇଥିବା, 60ରୁ ଉର୍ଦ୍ଧ୍ୱ ହୋଇଥିବା ଯେଉଁ ବୃଦ୍ଧମାନଙ୍କର ଭତ୍ତାର 1000 ଟଙ୍କା ହିଁ ରହିବ, ଯାହା ତାଙ୍କ ମଧ୍ୟରେ ଏକ ଦୁଃଖ ସୃଷ୍ଟି କରିଅଛି। ଆଗକୁ ନୂଆ ବଜେଟ୍ ଆସିଲେ 2025-26ରେ ଯଦି ଏହା ସମ୍ଭବ ହୋଇପାରେ, ତାହେଲେ 3000 ଟଙ୍କା କରିପାରନ୍ତି। ସରକାର ଏହା ଭତ୍ତା ବୃଦ୍ଧି କହିଥିଲେ, ହେଲେ ଏହିପରି କହିନଥିଲେ ଯେ ବୃଦ୍ଧ 80%ରୁ ଉର୍ଦ୍ଧ୍ୱ ବୃଦ୍ଧମାନଙ୍କୁ ହିଁ 35,000 ଟଙ୍କା, 3500 ଟଙ୍କା ଦିଆଯିବ। କିନ୍ତୁ ବଜେଟ୍ରେ ଆଣିଥିବେ, ବଜେଟ୍ ଆଣିବା ସମୟରେ ସେ ବିଭିନ୍ନ ବୃଦ୍ଧମାନଙ୍କ ମନରେ ବହୁତ ବଡ଼ ଦୁଃଖ ଦେଇଛନ୍ତି ଯେ ତାଙ୍କୁ 3500 ଟଙ୍କା ନ ମିଳି 3000 ଟଙ୍କା ମିଳିଥିଲେ ସେମାନେ ବହୁତ ଖୁସି ହୋଇଥାନ୍ତେ, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଥିଲେ। କିନ୍ତୁ ସରକାର ଭତ୍ତା ବୃଦ୍ଧି କରିବେ ବୋଲି କହିଥିଲେ, ହେଲେ କେବେ କହିନଥିଲେ ଯେ 80%ରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ହିଁ ଭତ୍ତା ବୃଦ୍ଧି କରିବେ ବୋଲି। ସେ ଜନସାଧାରଣଙ୍କ ମନ ମଧ୍ୟରେ ଏକ ଉତ୍ସାହ ସୃଷ୍ଟି କରିଥିଲେ ବା ବୃଦ୍ଧମାନଙ୍କ ମଧ୍ୟରେ ଯେ 3000 ଟଙ୍କା ମୋହନ ସରକାର ବା ବିଜେପି ସରକାର ଓଡ଼ିଶାରେ ଆସିଲେ କରିବେ ବୋଲି ସେମାନେ ଭାବିଥିଲେ। ହେଲେ ଏହିପରି ମର୍ମାହତ ଦୁଃଖ ଦେଇଛନ୍ତି ସରକାର, ଯାହା ଆଗାମୀ ଦିନରେ ଏକ ଦୁଃଖଦ ପରିବେଶ ସୃଷ୍ଟି କରିଅଛି ବୃଦ୍ଧଙ୍କ ମନରେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ।